ଭଞ୍ଜନଗର ବ୍ଲକରେ ବିଜୟ ଲାଭ କରିଥିବା ଭାରତୀୟ ଜନତା ଦଳ ସମର୍ଥିତ ସରପଞ୍ଚମାନଙ୍କୁ ସରକାରୀ ବାବୁମାନେ ସହଯୋଗ କରୁନଥିବା ଜଣାପଡ଼ିଛି। ପଞ୍ଚାୟତମାନଙ୍କରେ ନିୟୋଜିତ କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବାଉଁଶଲଉଣ୍ଡି ଗ୍ରାମର ପଞ୍ଚାୟତ ନିର୍ବାହୀ ଜ୍ଞାନେଶ୍ୱର ବେହେରା ଏବଂ ଯନ୍ତ୍ରୀ ରମେଶ ଚନ୍ଦ୍ର ଜାନୀ ନବନିର୍ବାଚିତ ସରପଞ୍ଚ ଉଦ୍ଧବ ମିଶ୍ରଙ୍କ ମଧ୍ୟରେ ସହଯୋଗ ରହୁନି। ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ପ୍ରରୋଚନାରେ ବ୍ଲକ ପରିଚାଳନା ହେଉଛି ବୋଲି ସ୍ଥାନୀୟ ଆଦିବାସୀ ମତ ଦେଇଥିଲେ। ଆଜି ଆମେ ସମସ୍ତେ ବାଉଁଶଲଉଣ୍ଡି ପଞ୍ଚାୟତର ଅନ୍ୟାନ୍ୟ ପଞ୍ଚାୟତର ସବୁ ବନ୍ଧୁମାନେ ଏକତ୍ରିତ ହୋଇ ଆସିଲୁ। ହଜାର ହଜାର ସଂଖ୍ୟାରେ ଲୋକ ଆଜି ଆସିଥିଲୁ। ଆମେ ମେମୋରାଣ୍ଡମ୍ ରେଡ଼ି କରିକିରି ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଛୁ ଯେ ବାଉଁଶଲଉଣ୍ଡି ପଞ୍ଚାୟତରେ 2,27,00,000 ଟଙ୍କା ଥିଲେ ସୁଦ୍ଧା ସେଠାରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ସେ ପଞ୍ଚାୟତଟି ହେଉଛି ଆପଣ ଠିକ୍ ଦେଖିବେ ତା'ର ଭୌଗୋଳିକ ଅବସ୍ଥିତି ଏକ୍ଜାକ୍ଟଲି ଯେଉଁଟା ମନ୍ତ୍ରୀଙ୍କର ଗାଁ ଅଛି ଅଗଝୋଳ ତା'ଠୁ 50 meter ଦୂରରେ ସେ ପଞ୍ଚାୟତଟି ଅବସ୍ଥିତ। କିନ୍ତୁ ଦୁଃଖର କଥା ସେଠାରେ 2,27,00,000 ଟଙ୍କା ଥିଲେ ସୁଦ୍ଧା ସେଠାରେ ଆଜି ଯାଏଁ କୌଣସି ଉନ୍ନୟନମୂଳକ କାମ ହେଇନି କିମ୍ବା ସେ ପଇସା ଖର୍ଚ୍ଚ ହୋଇନି। ତା'ର ଅର୍ଥ କ'ଣ? ଏହା ହେଉଛି ଏକ ମନ୍ତ୍ରୀଙ୍କର ଅଘୋଷିତ ନିର୍ଦ୍ଦେଶ। ତେଣୁ ସେହି ପଞ୍ଚାୟତରେ କୌଣସି କାମ କରିବା ପୂର୍ବରୁ ସରକାରୀ ବାବୁମାନେ ବି ଭୟରେ ଠରୁଛନ୍ତି, ସେମାନଙ୍କର କଲମ ଚାଲୁନି। ବର୍ତ୍ତମାନ ଏହିସବୁ ଜିନିଷ ଚାଲିବା ଫଳରେ ଲୋକମାନେ ସେ ପଞ୍ଚାୟତରେ ସରପଞ୍ଚକୁ ବଦଳେଇଲେ। ସେଠାରେ ଆଗରୁ ଦୀର୍ଘଦିନ ଧରି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ଜିତୁଥିଲେ ସୁଦ୍ଧା ବର୍ତ୍ତମାନ ବିଜେପି ଦଳର ପ୍ରାର୍ଥୀ ବହୁମତରେ ଜିତିଛନ୍ତି। ତା'ର ଅର୍ଥ ହେଲା କୌଣସି ପ୍ରକାର ଉନ୍ନତିମୂଳକ କାମ ସେଠାରେ ନ ଘଟିବାରୁ ଲୋକମାନେ ବିତୃଷ୍ଣା ହିଁ ବିଜେପିକୁ ସେଠାର ବିକଳ୍ପ ଭାବେ ବାଛିଲେ। ତା ସତ୍ତ୍ୱେ ବର୍ତ୍ତମାନ ସରକାରୀ ବାବୁମାନେ ସେଠାରେ କୌଣସି କାମ କରାଇ ଦେଉନାହାନ୍ତି, ସିଏ ବି ଇଣ୍ଟେନ୍ସନାଲି। ତେଣୁ ଏସବୁ ବିଷୟରେ ଆମେ ଲୋକ ଆଲୋକପାତ କରିବା ପାଇଁ ବିଡିଓଙ୍କ ପାଖକୁ ଆସିଥିଲୁ ଏବଂ ଆଜି ଆମେ ଏ କପି ପୁଣି ଏଠାରୁ ଯିବୁ, ସବ୍କଲେକ୍ଟରକୁ ଦେବୁ, କଲେକ୍ଟରକୁ ବି ଦେବୁ ଏବଂ ପଞ୍ଚାୟତରାଜ ସେକ୍ରେଟେରୀକୁ ବି ଏହାର କପି ପଠାଇବୁ। ଏହାପରେ ଯଦି କୌଣସି ମାନେ କାମରେ ସହଯୋଗ ନ କଲେ ତାହେଲେ ଆମେ ମାନ୍ୟବଳ ଅଦାଲତର ଆଶ୍ରୟ ନେବୁ। ଏ ସମୟରେ ପଞ୍ଚାୟତକୁ ଆସୁଥିବା ଅନୁଦାନ ଠିକ୍ରେ ବ୍ୟବହାର ହୋଇପାରିନି, ପଞ୍ଚାୟତରେ ଥିବା ଅର୍ଥର ବିନିଯୋଗ ମଧ୍ୟ ହୋଇପାରୁନି, ବାରମ୍ବାର କହିବା ସତ୍ତ୍ୱେ କୌଣସି ଫଳ ମିଳୁନି। ଶେଷରେ ଆଜି ଭଞ୍ଜନଗର ବ୍ଲକରେ ସମସ୍ତ ଭାରତୀୟ ଜନତା ଦଳ ସରପଞ୍ଚମାନେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇଥିଲେ। ସମସ୍ତ ଆବେଦନର ନକଲ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ପଞ୍ଚାୟତ ବିଭାଗକୁ ପଠାଯାଇଛି। ବିଜେପିର ବିଭିନ୍ନ କର୍ମକର୍ତ୍ତାଙ୍କ ସହ ସରପଞ୍ଚମାନେ ଉପସ୍ଥିତ ଥିଲେ। ପ୍ରଦ୍ୟୁମ୍ନ ନାୟକ, ଅଯୋଧ୍ୟା ନାଥ ମହାପାତ୍ର, ରବି ଗୌଡ଼, ଭଞ୍ଜକିଶୋର ପ୍ରଧାନ, ସୁରଗୌଡ଼, ବିଦେଶୀ ବାଲଜୀ ପ୍ରମୁଖ ଉପସ୍ଥିତ ଥିଲେ। ସରପଞ୍ଚ ସ୍ୱାମୀ ସହ ମିଶି ଆସି ଆଜି ବିଡ଼ିଓଙ୍କୁ ଦାବିପତ୍ର ଉପସ୍ଥାପନ କଲୁ। ସେ ଆମକୁ କଥା ଦେଇଛନ୍ତି ଗୋଟେ ସପ୍ତାହ ଭିତରେ ନିଶ୍ଚିତ ଭାବେ ତାର ୱାର୍କ ଅର୍ଡ଼ର ଦେଇ କାମ ଆରମ୍ଭ କରିବା ପାଇଁ। ଦେଖନ୍ତି, ଦାବିପତ୍ର ଦିଅନ୍ତି କିନ୍ତୁ କାମ ହୁଏନି, ଏଥିପ୍ରତି ଆପଣ କ'ଣ କହିବେ? ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ କାମ କରିବି। କାମ ନହେଲେ ତାର ବିକଳ୍ପ ବାଟ ବି ବିଡ଼ିଓ ସାର୍ ଆମକୁ ବତେଇ ଦେଇଛନ୍ତି କ'ଣ କରାଯିବ, କ'ଣ ନିଶ୍ଚିତ ଭାବେ ଆଇନର ଆଶ୍ରୟ ନେବୁ। ବାଉଁଶଲଉଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା, କ'ଣ ଆଜି ଅସୁବିଧା ଅଛି? ଆପଣ ବିଡ଼ିଓ ଅଫିସ୍ କାହିଁକି ଆସିଲେ? ଆମ ପଞ୍ଚାୟତରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଛି, କୌଣସି କାର୍ଯ୍ୟ ହେଉନାହିଁ, ମାନେ କାମ ହେଉନାହିଁ, ଯାହାଫଳରେ କି ଗ୍ରାମର ସବୁ ଶ୍ରମିକମାନେ ବିଦେଶୀ ଯାଉଛନ୍ତି ଖଟିବା ପାଇଁ। ସରକାର, କେନ୍ଦ୍ର ସରକାର ବହୁତ ଟଙ୍କା ଦେଉଛି ଗ୍ରାମ ପଞ୍ଚାୟତରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଏମାନଙ୍କର ଅସହଯୋଗ, ମାନେ ପିଓ ଆଉ ଜେଇଙ୍କର ଅସହଯୋଗରେ କୌଣସି କାମ ହୋଇପାରୁନି, ଯାହାଫଳରେ କେନ୍ଦ୍ର ସରକାର କୋପରିଠୁ ମାନେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏମାନେ ଟୋଟାଲ ଆମକୁ ସହଯୋଗ କରୁନାହାନ୍ତି, ଯାହାଫଳରେ କି ଆମେ ଆଜି ଆସିକିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ ମହୋଦୟଙ୍କୁ ଦେଖା କଲୁ। ଦେଖା କରିବାରୁ ସେ କହିଲେ ଯେ ନିଶ୍ଚିତ ରୂପେ ତୁମର 7 ଦିନ ଭିତରେ ପଞ୍ଚାୟତରେ କାମ ଆରମ୍ଭ ହେବ, କାହିଁରେ କୌଣସି ପ୍ରକାର ଅବହେଳା ରହିବ ନାହିଁ, ଆଉ ଯଦି କାମ ଆରମ୍ଭ ନହୁଏ ଆମେ ଆଇନରେ ଆଶ୍ରୟ। ବ୍ୟୁରୋ ରିପୋର୍ଟ, ସକାଳ ଖବର।